ଦେଇଛ ନା ହାପି ବर्थଡେ ହଇଲା ତାକୁ ଟିକେ ଖୋଇ ଦେ ଅପା ଖୁଆଇ ଦେ ଟିକେ ସେଇଟା ଖୋଇ ଦେ ଆରେ ଅପା କୁ ଖୁଆ ଏଇଟା ଖୋଇ ଦେ ବୋलो ଶିକୁନୁ ଖୁଆଇ ଦେ ସିଏ ଗଲେ ଶିକୁନ ତା ସାର ନାହିଁ କାହିଁ ଖାଇବାକୁ ଯାଉଛି ତମର କେହି ନାହାନ୍ତି ତୁ ଏକୁଟିଆଟା କ'ଣ କାଟିବୁ ଆଉ ସବୁ କୁଆଡ଼େ ଗଲେ ତିନିଟା କେହି ନାହାନ୍ତି ଆରେ ମୁଁ ଖାଇଯିବା କୁଡ଼ି ହେଉଛି ପୁଣି ଭିଡ଼ିକି ନେଇଯାଉଛି ନେ ଝିଅ ତୁ ତାକୁ କହିଲେ ସେ ଖାଉ ଯାହା ବଳିବ ତମେ ନ କରିବ ଯା ଖା ଖାଇ ଖା ଖା नहीं ପଳେଇଲା फोटो धोइले